ଛିଡ଼ା ହେଇକି ଅଭ୍ୟାସ କରିବା, କାନ୍ଧକୁ ଢିଲା ଛାଡ଼ିଦେବା, ଦୁଇ ହାତକୁ ଜଙ୍ଘ ପାଖରେ ରଖିବା, ବର୍ତ୍ତମାନ କାନ୍ଧକୁ ଉପରକୁ ନେବା ଏବଂ ତ ଢିଲା ଛାଡ଼ିବା, ଦୁଇ କାନ୍ଧକୁ ଉପରକୁ ଉଠାଇବା ଏବଂ ଢିଲା ଛାଡ଼ିଦେବା। ହସ ହସ ମୁହଁ ରହିବ, ଦୁଇ, ପୁଣି ହାତକୁ ଢିଲା ଛାଡ଼ିଦେବା, ପୁରା ଢିଲା ଛାଡ଼ିଦେବା, ତିନି, ଉପରକୁ ନେବା ଯେତେ ସମ୍ଭବ, ପୁଣି ଢିଲା ଛାଡ଼ିଦେବା। କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ଉପରକୁ ନେବା, ପୁଣି ଢିଲା ଛାଡ଼ିଦେବା। ଧୀରେ ଧୀରେ ଦୁଇ କାନ୍ଧକୁ ଉପରକୁ ନେବା ଏବଂ ଢିଲା ଛାଡ଼ିଦେବା। କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ିଦେବା, କାନ୍ଧକୁ ପୁରା ଢିଲା ଛାଡ଼ିଦେବା। ହସ ହସ ମୁହଁ, ଦୀର୍ଘ ଶ୍ୱାସ ନେଇ କାନ୍ଧକୁ ଉପରକୁ ନେବା ଏବଂ ଢିଲା ଛାଡ଼ିଦେବା। ଉପରକୁ ନେବା, ଢିଲା ଛାଡ଼ିଦେବା ଏବଂ କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ବର୍ତ୍ତମାନ କାନ୍ଧକୁ ଘଣ୍ଟା ଘଣ୍ଟା ଦିଗରେ ବିପରୀତ ଦିଗରେ ଚାଳନ କରିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। ଟିକେ ଢିଲା ଛାଡ଼ିଦେବା, ବିଶ୍ରାମ କରିବା, ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ବିପରୀତ ଦିଗରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। ସମ୍ପୂର୍ଣ୍ଣ ରୂପେ ଢିଲା ଛାଡ଼ିଦେବା, କାନ୍ଧରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ, ଦୁଇ କାନ୍ଧକୁ ପୁରା ଢିଲା ଛାଡ଼ିଦେବା, ବିଶ୍ରାମ ଅବସ୍ଥା ରଖିବା। ବର୍ତ୍ତମାନ ହାତକୁ ପଛକୁ ନେବା, ଇଣ୍ଟରଲକ୍ କରିବା ଏମିତି, ଏବଂ ଆମେ ପଛକୁ ନେବା ଏବଂ ଢିଲା ଛାଡ଼ିବା। ଦୁଇ, ତିନି, ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା ଯେତେ ସମ୍ଭବ, କହୁଣୀକୁ ବାଙ୍କିବା ନାହିଁ, କହୁଣୀ ସିଧା ରହିବ ଏବଂ ଯେତେ ଯାଇପାରିବ। ପାଞ୍ଚ, ଛଅ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ଅଭ୍ୟାସ କରିବା ପରେ ଠିକ୍ ନେବା ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା। ରହିବା କିଛି ସମୟ, ରହିବା ସମୟରେ ଧ୍ୟାନ ଦେବା ଦୁଇ କାନ୍ଧକୁ ପଛକୁ ନେବା ଏବଂ ଆଗକୁ ଦେଖିବା। ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଢିଲା ଛାଡ଼ିଦେବା, ବିଶ୍ରାମ କରିବା ଏବଂ କାନ୍ଧ ଉପରେ ହୋଇଥିବା ପରିବର୍ତ୍ତନକୁ ଦେଖିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।